ଆପଣମାନେ ଦେଖୁଛନ୍ତି ରାଇରଙ୍ଗପୁରର ଶୀତ ସକାଳର ଦୃଶ୍ୟ। ଦେଖୁଛନ୍ତି କେତେ ମାତ୍ରାରେ କୁହୁଡ଼ି ପଡ଼ିଛି। ଚାରିଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି ଦେଖାଯାଉଛି। ମଉସା ଏବେ ବୋଧେ ପଳେଇ ଆସିଲେଣି ମର୍ଣ୍ଣିଂ ୱାକ୍ରୁ। ସାମ୍ନା ପଟେ କିଛି ବି ଦେଖାଯାଉନି। ଆଗ ପଟେ କିଏ ଗୋଟେ ଦେଖାଯାଉଛନ୍ତି। ଇଏ ଜଣେ ମାଉସୀ, ମଉସାଙ୍କୁ ଭେଟିକି ଆସିଲେ। ଏବେ ପୁଣି ମାଉସୀ ମାଉସୀ ତାଙ୍କ ପଛେ ପଛେ ଚାଲିଛନ୍ତି। ମୁଣ୍ଡରେ ପୁରା କ'ଣ ଚଦର ଫଦର ସବୁ ଘୋଡ଼େଇ ହେଇକି ମାଉସୀ ଏ ଯେଉଁ କୁହୁଡ଼ିକୁ ଖାତିର ନ କରିକି ବେଢ଼େ ବୁଲି ଆସିଲେଣି ରାଇରଙ୍ଗପୁରକୁ। ତାପରେ ଆମେ ବର୍ତ୍ତମାନ ବାହାରି ଗଲୁ ମେନ୍ ରୋଡ଼କୁ। ଏତେ ଘନ କୁହୁଡ଼ି ହେଇଛି ଯେ ହାର୍ଡ଼ଲି ବୋଧେ 20ରୁ 30 ମିଟର ଖଣ୍ଡେ ଦେଖାଯାଉଛି, ଆଉ ଆଗକୁ ଜମା ଦେଖା ହିଁ ଯାଉନି। ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି ଦେଖାଯାଉଛି। ଯେଉଁ ବାଇକ୍ ଗୁଡ଼ା ବି ଆସୁଛି ଦେଖୁଛନ୍ତି, ଖାଲି ତା ଲାଇଟ୍ଟା ମିଞ୍ଜି ମିଞ୍ଜି କରି ଦେଖାଯାଉଛି। ଏମିତି କୁହୁଡ଼ିରେ ଆଗକୁ କେମିତି ଯିବା ସେଇଟା ଚିନ୍ତା ଲାଗୁଛି। ଏମିତି କୁହୁଡ଼ି ଆଗରୁ ଦେଖିଛି ହଁ, କିନ୍ତୁ ଏଭଳିଆ କୁହୁଡ଼ିରେ ମୁଁ ବୁଲିନି କେବେ ବି। ଏଇଟା ମୋ ଫାର୍ଷ୍ଟ ଟାଇମ୍। ଇଏ ହେଉଛି ରାଇରଙ୍ଗପୁରର ଗୋଟେ ମାନେ ଗହଳିପୂର୍ଣ୍ଣ ପେଟ୍ରୋଲ ପମ୍ପ, ଯେଉଁଥିରେ ସବୁବେଳେ ଭିଡ଼ ଥାଏ। ଏନି ଟାଇମ୍ ଆପଣ ଯେତେବେଳେ ଦେଖିବେ ସବୁବେଳେ ମାନେ ସେଠି 30 40 ଗାଡ଼ି ନିଶ୍ଚିତ ଭାବରେ ଛିଡ଼ା ହେଇଥିବ। ଆଗକୁ ଦେଖନ୍ତୁ କାର୍ ଗୁଡ଼ା ବି ପୁରା ମାନେ ଧୀରେ ଧୀରେ ଯାଉଛନ୍ତି। କେତେ ମାତ୍ରାରେ କୁହୁଡ଼ି ହେଇଛି, ମାନେ ଏଭଳି କୁହୁଡ଼ିରେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ। ତେଣୁ ଯେଉଁମାନେ ବି ଏମିତି କୁହୁଡ଼ିରେ ଯିବା ଆସିବା କରୁଛନ୍ତି, ଦୟାକରି ସାବଧାନ ପୂର୍ବକ ଯିବା ଆସିବା କରିବେ। ଇଏ ବର୍ତ୍ତମାନ ଆମର ପହଞ୍ଚିଗଲେ ଆମେ ରାଇରଙ୍ଗପୁରର ଗୋଲେଇ ଛକ। ଏପଟକୁ ଗଲେ ବାରିପଦା ରାସ୍ତା, ଆଉ ଏପଟେ ଆମେ ଯେଉଁପଟେ ଯାଉଛନ୍ତି ସେପଟେ ହେଉଛି ଯଶୀପୁର ରୋଡ଼। ଦେଖନ୍ତୁ କେତେ ପରିମାଣରେ କୁହୁଡ଼ି ହେଇଛି, ଚାରିଆଡ଼େ ପୁରା ଧୂଆଁ ଧୂଆଁ ଦେଖାଯାଉଛି। କୁହୁଡ଼ି ନୁହଁ ତ ଏଇଟା ବର୍ଷା ହେଉଛି ଭଳିଆ ଲାଗୁଛି। ମାନେ ଆମ ଜ୍ୟାକେଟ୍ ଗୁଡ଼ା ସବୁ ଓଦା ହେଇଗଲାଣି, ଆଉ ହେଲମେଟ୍ରୁ ତ ପୁରା ପାଣି ଝରୁଛି। କୁହୁଡ଼ି ହଉ କି ଯାହା ହଉ, କ'ଣ କରିବା, ଡ୍ୟୁଟି ଅଛି ମାନେ ତ ଯିବା ପାଇଁ ପଡ଼ିବ। ଇଏ ହେଉଛି ଆମର ଅପି ମାର୍ଟ, ରାଇରଙ୍ଗପୁରର ପୁରା ଫେମସ୍ ମାର୍ଟ। ପ୍ରାୟ ଲୋକ ବୋଧେ ଏଇଠି ହିଁ ଗ୍ରୋସରୀ ସମସ୍ତେ କିଣାବିକା କରନ୍ତି। ଆଉ ଗ୍ରୋସରୀ ବି ବଢ଼ିଆ, ବହୁତ ଭଲ ରେଟ୍ରେ ବି ମିଳେ, ଆଉ ପୁରା ଚକାଚକ ଗ୍ରୋସରୀ। ଟିକେ ତ କୁହୁଡ଼ି କମିଯା, ମୋତେ ତ ଲାଗୁଛି କୁହୁଡ଼ିଟା ଆହୁରି ସତେ ଯେମିତି ମାଡ଼ି ଆସୁଛି। ଇଏ ହେଉଛି ଆମର ଖଡ଼ଖାଇ ପୋଲ। ଦେଖନ୍ତୁ ଖଡ଼ଖାଇ ନଦୀର କିଛି ବି ଦେଖାଯାଉନି, ଖାଲି କେବଳ କୁହୁଡ଼ି ଦେଖାଯାଉଛି। ତାର ପାଣି ଗଛ ପତ୍ର କିଛି ବି ଦେଖାଯାଉନି, ଓନ୍ଲି କୁହୁଡ଼ି। କି କୁହୁଡ଼ି! ଆଗକୁ ଅଛି ଆମର ଖଡ଼ଖାଇ ନଦୀ, ଏବେ ଆମେ କ୍ରସ୍ କରିଗଲେ। ବର୍ତ୍ତମାନ ଆଗକୁ ପଡ଼ିବ ଗଢ଼ ଛକ। କୁହୁଡ଼ି ମାନେ କୁହୁଡ଼ି ଭଳିଆ କୁହୁଡ଼ି, ଯେଉଁଟା କୁହନ୍ତି କୁହୁଡ଼ି। ଆଉ ଆପଣମାନେ ଯଦି ଏବେ ଏମିତି କେବେ କୁହୁଡ଼ିରେ ବୁଲିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ କୁହୁଡ଼ିରେ ଗଲାବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ।